दियो ଟିକେ ପାଣି ଦିଅ ପାଣି ତତେ ପାଣି ଦିଆଯିବ କିନ୍ତୁ ଏଥିରେ ଗୋଟିଏ ସାଇନ୍ ଦରକାର ମୁଁ ଏଥିରେ ସାଇନ୍ କରିବି ଶଳା ତୁ ତ ମରିବୁ ତୋ ସାଥିରେ ସର୍ଭିସ ହେଇଯିବ ଚୁପ୍ କର ଶଳା ପାତୁଟା କୁକୁର କଣ ଦେଖିବାକୁ ଆସିଲୁ ମୋର ସବୁ ସରିଗଲା ନା ରାଣୀ ମୋ ପିଲା ଭାସିଗଲେ ତମକୁ ମୁକୁଳେଇ ନେବା ପାଇଁ ମୁଁ ସାଙ୍ଗରେ ଟଙ୍କା ଆଣିଛି 50,000 ଟଙ୍କା ଏଇ ଦେଖ ଭଲ ଦେଖୁନି ତ ରାଜା ବେହେରା ସ୍ତ୍ରୀ କାନିରେ 50,000 ଟଙ୍କା 1,000 ଟଙ୍କା ଯାହା ପାଇଁ ସାତ ସପନ ତାହା କାନିରେ ପୁଣି 50,000 ଟଙ୍କା କହ ତୁ ଟଙ୍କା କୋଉଠୁ ପାଇଲୁ ଏମିତି ମୁହଁ ମୋର ତ ମତେ ଜ୍ଞାନ କହ ତୁ ଟଙ୍କା କୋଉଠୁ ପାଇଲୁ କଣ ଏମିତି ହଉଛୁ ମୁଁ ପରା କଣ ପଚାରୁଛି କହ ତୁ ଟଙ୍କା କୋଉଠୁ ପାଇଲୁ ତତେ ମୋ ରାଣ ରାଜା ବେହେରା ନିୟମ କହ ରାଣୀ କହ ଆଲୋ କହ ମୁଁ ତମ ସାନ ପୁଅକୁ ବିକ୍ରି କରିଦେଇଛି ପୁଅଟାକୁ ବିକିଦେଲୁ ରକ୍ତକୁ ବିକିଦେଲୁ ଆଲୋ ତୁ ପରା ମା 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ଜନ୍ମ ଦେଇଥିଲୁ ତାକୁ ତୁ ପର ହାତକୁ ଡାକିଦେଲୁ ଏ କଥା କହିବା ଆଗରୁ ତୁ ମରି ପାରିଲୁନି କାହିଁକି କଣ କରିଥାନ୍ତି ସମସ୍ତେ କହିଲେ ମଣିଷ ମରା କେସରେ ତମ କାଳେ ଫାଶୀ ହେଇଯିବ ସେଇଆ ହେଇଥିଲେ ଭଲ ହେଇଥାନ୍ତା ତୁ ଜାଣିଛୁ ରାଣୀ ସେମାନେ ମତେ ଅଶୁଭରେ ପିଟୁଛନ୍ତି ତୋତରା ଲୁହର ଚେଙ୍ଗ ଦେଇ ମୋ ଦେହର ମାଂସ ଗୁଡାକ ସିଝେଇ ଦେଇଛନ୍ତି ତଥାପି ମୁଁ ଧର୍ମର ବାଟ ଛାଡ଼ିନି ହେଲେ ଆଜି ତୋ ପାଇଁ ମୋ ଜୀବନଟା ଏତେ ବଡ଼ ହେଇଗଲା ଯେ ତୁ ମୋ
ପୁଅଟାକୁ ବିକିଦେଲୁ। ତୁ ମା ନୁହଁ, ତୁ ତା ଡାହାଣୀ, ତୁ ତା ପିଶାଚୀ। ଚାଲିଯା କହୁଛି, ଚାଲିଯା। ମୋ ଭଳିଆ ଶୁଭ ଏମାନଙ୍କୁ ତୁ ମଣିଷ କରିବୁ। ଆଉ ଯଦି କେବେ ଶୁଣୁ ଏ ଜେଲ ଭିତରେ ମତେ ଫାଶୀ ହେଇଯାଏ, ମୁଁ ମରିଯାଏ, ତାହେଲେ ମୁଣ୍ଡ ଧୋଇ ଗାଧୋଇ ପଡ଼ିବୁ। ଆଉ ନିର୍ମାଲ୍ୟ ଟିକେ ପାଇଦବୁ। ତମେ ଯୋଉଠି ଥାଅ, ଯେମିତି ଥାଅ, ଭଲରେ ଥାଅ। ମତେ ଖାଲି ଏତିକି ଆଶୀର୍ବାଦ କର। ତମ ପାଇଁ ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର ଯେମିତି ଗର୍ବ ହେଇ ରହୁ। ଏଇ ଦେଖ, ମା ହେଇ ମୁଁ ମୋ ପୁଅକୁ ବିକ୍ରି କରିଦେଇଛି। ସେଥିପାଇଁ এই দুনিয়া দাদারে ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସେଥିପାଇଁ ମୁଁ ତମ ଆଗରେ କାନ ଧରି ବସ ଉଠଉଛି। ଏମିତି ଭୁଲ ଆଉ କେବେ ହବନି। Bye.